ब्रेक पर अपडेट 3 न्यूज को पुनी थरे स्वागत। ओटीईटी परीक्षा प्रश्नपत्र लीक हेबारु परीक्षा बातिल घटना रे केंद्रापड़ार विभिन्न हाईस्कल परीक्षार्थी माने तीव्र प्रतिक्रिया प्रकाश करिसेंती। किछि छात्र छात्री एथिपई राज्य सरकार को दोष देउथिबा बळे आउ किछि बोर्ड कर्तृपक्ष को दोष देइछेंती। केंद्रापड़ा जिल्लार पिला माने विभिन्न अंचल शिक्षकता करथुवा ओ शिक्षा ग्रहण करथुवा बळे दूर दूरांतर परीक्षा देबा पई आसीथिबा निराश होइछेंती। बोर्ड कर्तृपक्ष ओ परीक्षा परिचालन दायित्व नेथिबा अधिकारी माने दायित्वहीनता जोगु एभळी परीक्षार्थी मानकु दंड भोगिबाक पडिथिला। तबे बारंबार प्रश्नपत्र लीक घटना को परीक्षार्थी माने निंदा करिसेंती। प्रथम पत्र परीक्षा देबा परे प्रश्नपत्र लीक को भाइराल हेबा नै जो माने दायी समानक उपरे दृढ़ कार्यानुषान ग्रहण करबा पई दाबी करिसेंती। ଆଜି ଦୁଇଟା ସିଟିଂ ଥିଲା, ଗୋଟିଏ ସିଟିଂ ସରିଲା ପରେ ଆଉ ଗୋଟିଏ ସିଟିଂ ବେଳକୁ ଆମେ ଖବର ପାଇଲୁ କୋଶ୍ଚିନ୍ ଖୋଲା ହେଇନଥିଲା, ଯେ ବୋର୍ଡ଼ରୁ ଆସିଲା ମେସେଜ୍ ଯେ ଆପଣ ଏଇ ପରୀକ୍ଷାଟା ବାତିଲ କରିଦିଅନ୍ତୁ ଏବଂ ଏମିତି କୋଶ୍ଚିନ୍ ସବୁ ଦୁଇଟା ପେପର୍ ଭାଇରାଲ୍ ହେଇଛି, ତେଣୁ ଆମେ ବାଧ୍ୟ ହେଇକି ସେଇ ଯେଉଁ ପରୀକ୍ଷାକୁ ବନ୍ଦ କରିଦେଲୁ ଆଉ କ୍ୟାନସେଲ୍ ହେଇଗଲା। ଏବେ ଏଇଠୁ ଆସିଲାରୁ ଗେଟ୍ଟାକୁ ଶୁଣିଲା ମିଳିଲା ଯେ କୋଶ୍ଚିନ୍ ଲିକ୍ ହେଇଛି, ତ କୋଶ୍ଚିନ୍ ଲିକ୍ ହେଇଛି ଆମେ ସେମିତି ଭାବିଲୁ ଏକ୍ଜାମ୍ ବାତିଲ ହେଇପାରେ ନ ହେଇପାରେ ସେମିତି କିଛି ଅପେକ୍ଷା କରିଥିଲୁ ଦୁଇଟା ପର୍ଯ୍ୟନ୍ତ, ତ ନୋଟିସ୍ ଏବେ ଆସିଲା ଆମେ ଜାଣିଗଲୁ ଯେ ପୁରା ବାତିଲ ହେଇଗଲା ବୋଲି ଏକ୍ଜାମ୍ଟା, ତ ଭଲ ହେଇଛି। ତ ଏକ୍ଜାମ୍ ଲିକ୍ ଯେହେତୁ ହେଇଛି ତ ବାତିଲଟା ହେଇଛି ମୋ ମତରେ ବହୁତ ଭଲ ହେଇଛି, କାରଣ ଯେହେତୁ ଆମେ ଟିଚର୍ ପ୍ରଫେସନ୍ରେ ରହିବୁ ଏସବୁ ଲିକ୍ କୋଶ୍ଚିନ୍ କରି ପିଲାଙ୍କୁ ପଢ଼େଇବେ ମାନେ କିଛି ପାଠ ନ ଜାଣିକି ଏମିତି ପାସ୍ କରିଯିବା, ତାପରେ ତ ଆମର ପ୍ରୋବ୍ଲେମ୍ ହେବ ନା ଆମେ ପିଲାମାନଙ୍କୁ ସେଇ ଅନୁସାରେ ପଢ଼େଇବା ପାଇଁ। ପରୀକ୍ଷା ମୋର ଦୁଇଟି ପେପର୍ ଦେବା ପାଇଁ ଆସିଥିଲି, ପ୍ରଥମ ପେପର୍ ଅଲରେଡି ମୁଁ ଦେଇସାରିଛି, ଏଇଟା ସେକେଣ୍ଡ ପେପର୍ ପାଇଁ ଡିକ୍ଲେୟାର୍ ହେଲା ଯେ ପରୀକ୍ଷା ଆମର ବାତିଲ ହେଇଯାଇଛି, ତେଣୁ ଏହା ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଏ ପରୀକ୍ଷାଟି ବାତିଲ କରାଯାଇଛି। ଏହା ବହୁତ ନିନ୍ଦନୀୟ, ଯେଉଁଟାକି ଆମକୁ ବହୁତ ହାରାସମେଣ୍ଟ ମଧ୍ୟ କରୁଛି, ଏତେ ଆମର ସମୟ ତଥା ପଇସା ସବୁ ପ୍ରକାର ଉପଯୋଗ ପରେ ମଧ୍ୟ ଯଦି ଏହିଭଳି ଅନୁସୂଚିତ ଆମେ ଓଡ଼ିଶାରୁ ଉପଲବ୍ଧ କରିବୁ, ତେଣୁ ଆମର ଭାଗ୍ୟ ଆଉ ଭବିଷ୍ୟତ ହେବ କ'ଣ? ଏଥିପାଇଁ ଦାୟୀ ରହିବେ କେଉଁମାନେ? ନା ସରକାର, ନା ଛାତ୍ର, ନା ଯୁବ ସମାଜ, ଏଥିପାଇଁ ଦାୟୀ କେଉଁମାନେ ରହିବେ? କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ତରତରା ପଞ୍ଚାୟତଠାରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ବିଧାୟକ ପ୍ରତିନିଧି ଜଗତାନନ୍ଦ ସାମଲଙ୍କ ସଂଯୋଜନାରେ ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ମାୟାଧର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ତରତରା ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର ସାମଲ ଓ ଆନନ୍ଦପୁର ବ୍ଲକର ସିଡିପିଓ ସତ୍ୟଭାମ ସେଠୀ ଏଥିରେ ଯୋଗ ଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ବୋଧନ ଦେଇଥିଲେ। ଆମର ପିଠା ପ୍ରୋଗ୍ରାମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିଛି। ଗତ ମାସର ପ୍ରତ୍ୟେକ ମାସର 15-20 ଏଇ ଭିତରେ ଏଇସବୁ ଯୋଜନା ହେଉଛି। ସବୁ ପଞ୍ଚାୟତରେ ପ୍ରାୟ ସାରା ଓଡ଼ିଶାରେ 314 ବ୍ଲକରେ ସବୁ କାର୍ଯ୍ୟକ୍ରମ ହେଉଛି। ଏ ପିଠା ପ୍ରୋଗ୍ରାମର ସଚେତନତା ଲୋକଙ୍କର ଏବଂ ଆମର ଯେଉଁ ମାତୃଶକ୍ତି ଅଛି ସେମାନେ କେମିତି ସଶକ୍ତିକରଣ ହେବେ। ଆମର ଏଇ ଯେଉଁ ପିଠା କାର୍ଯ୍ୟକ୍ରମ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ସମସ୍ତଙ୍କର ପ୍ରିୟ ଯିଏକି ନବୀନ ପଟ୍ଟନାୟକ, ତାଙ୍କର ଏଇ ଯେଉଁ ପିଠା କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମରେ ସାଧାରଣ ଲୋକମାନଙ୍କର ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛନ୍ତି। ମୁଖ୍ୟତଃ ଆମର ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନଙ୍କର ପାଇଁ ଆମର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛନ୍ତି, ସେଥିରେ କେମିତି ମାଆମାନେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ। ଆଉ ଆମର ଏଇ ପିଠା କାର୍ଯ୍ୟକ୍ରମଟା ହେଉଛି ଅଧିକାଂଶ ଆମର ବହୁତ ଆମର ଆଦର୍ଶ ପଞ୍ଚାୟତ ବୋଲି ଆମର ସବୁ ଯେଉଁ SHG ମାଆମାନେ ଆଉ ବହୁତ ବହୁତ ମାନେ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ଆମର ନବୀନ ସରକାର ଆମର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ପିଠା କାର୍ଯ୍ୟକ୍ରମ ବହୁତ ହୃଦୟସ୍ପର୍ଶୀ। ନୂଆପଡ଼ା ଜିଲ୍ଲା ୱାର୍ଡେନ୍ ବ୍ଲକ କର୍ଲାକୋଟ ପଞ୍ଚାୟତରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କର ନୂତନକରଣ ପିଠା କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ ଏଥିରେ ଅନୁଷ୍ଠିତ ହୋଇଯାଇଛି। ସୁନେତ୍ର ଓ କାଳିଆ ଯୋଜନା, ଆମ LED ଯୋଜନା ଏବଂ ମିଶନ ଶକ୍ତି ଋଣ ଯୋଜନା ଏହି ଚାରୋଟି ଯୋଜନା ଦେଖିବାକୁ ମିଳିଥିଲା। ଏଥିରେ ସଭା ପରିଚାଳନା କରିଥିଲେ ଶ୍ରୀଯୁକ୍ତ କାର୍ତ୍ତିକ ମାଝି ଏବଂ ମୁଖ୍ୟ ଅତିଥି ଭାବରେ କର୍ଲାକୋଟ ସରପଞ୍ଚ ଶ୍ରୀମତୀ ତିଳୋତ୍ତମା ନାଗ ଓ ସମ୍ମାନିତ ଅତିଥି ଭାବରେ ଶ୍ରୀମତୀ ମୁକ୍ତା ଜଗତ ଏବଂ ନୋଡାଲ ଅଫିସର ଏଚ୍ କୁମାର ପ୍ରମୁଖ ଏଥିରେ ଯୋଗଦାନ ଦେଇଥିଲେ। ଆଜିଠାରୁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି 3-ଦିନିଆ IPS ସମ୍ମିଳନୀ। ରାଜଧାନୀର ପୋଲିସ ଭବନରେ ହେଉଛି IPS ସମ୍ମିଳନୀ। ଏହି IPS ସମ୍ମିଳନୀ ଆସନ୍ତା 19 ଯାଏଁ ଚାଲିବ। ଏଥିରେ ବିଭିନ୍ନ ଜିଲ୍ଲାର SP, DSP, IGP, DIG ତାଲିମ ନେଉଥିବା IPS ଅଧିକାରୀ, ଆର୍ମଡ୍ ପୋଲିସ ବାଟାଲିୟନ୍ର କମାଣ୍ଡାଣ୍ଟ ସହ ହୋମଗାର୍ଡ, ଅଗ୍ନିଶମ, ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଯୋଗ ଦେଉଛନ୍ତି। ସୂଚନାଯୋଗ୍ୟ ଯେ ଭୁବନେଶ୍ୱର ପୋଲିସ ଭବନରେ 17, 18 ଏବଂ 19 ତାରିଖ ଯାଏଁ
3 দিনিয়া সম্মেলন অনুষ্ঠিত হব। এথিপাই বিভিন্ন কার্যক্রম আয়োজন করা হয়েছে। এই সম্মেলনে আইন শৃঙ্খলা, সড়ক সুরক্ষা ও নকশাল দমন সহ অনেক বিষয়ে সুরক্ষা ব্যবস্থাকে নিয়ে চর্চা করা হবে। এই অবসরে প্রথম থর পাই বিভিন্ন ক্ষেত্রে দক্ষতা হাসল করা এক্সপর্ট সেমানক মতামত রাখবে। সাইবর ক্রাইম তদন্ত, সোশ্যাল মিডিয়ায় মনিটরিং সহ ফরেনসিক বিজ্ঞানের অধিক ব্যবহার উপরে মধ্য মত রাখা। ଆମର ମେନ୍ ଷ୍ଟେ ଯେଉଁ ଡିସ୍କସନରେ ହେବ ସେଇଟା LWE ରିଲେଟେଡ଼ ପ୍ରୋବ୍ଲେମ୍, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆଣ୍ଡ କ୍ରାଇମ୍ ସିନେରିଓ ତ ନିଶ୍ଚିତ ରୂପରେ ଅଛି। ହଁ, ସାଇବର କ୍ରାଇମ୍ ଇନଭେଷ୍ଟିଗେସନରେ ଗୋଟେ ବିଶେଷ ସେସନ୍ ରଖାଯାଇଛି, ଯେଉଁଠିକି ବାହାରରୁ ଜଣେ ଏକ୍ସପର୍ଟ ଅଫିସରକୁ ଆମେ ଆମନ୍ତ୍ରିତ କରିଛୁ। ଏଥିରେ ଗୁରୁତ୍ୱ ଆମେ ଅଧିକ ଦେଉଛୁ। ମେଗା ଇଭେଣ୍ଟସ୍ ଯେଉଁ ଅର୍ଗାନାଇଜ୍ ହୋଇଥିଲା ସେଥିରେ କେଉଁ ପ୍ରକାରର ଲର୍ନିଂସ ଆମେ ପାଇଛୁ ଆଉ ଫ୍ୟୁଚରରେ ସେ ପ୍ରକାରର ଆରେଞ୍ଜମେଣ୍ଟ କେମିତି କରିହେବ। ଫୁଟବଲ ନାଁ ଶୁଣିଲା ମାତ୍ରେ ହୃଦୟ ଥରି ଉଠେ। ଫୁଟବଲ ଏକ ଲୋକପ୍ରିୟ ଖେଳ, ବିଶ୍ୱର କୋଣ ଅନୁକୋଣରେ ଏହି ଖେଳ ଖେଳାଯାଏ, ଯାହାକି ଆଜି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହାତୀବନ୍ଧା ଗ୍ରାମଠାରେ ଦେଖିବାକୁ ମିଳିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଗତ 6 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆଜି ଏହାର ଫାଇନାଲ୍ ଖେଳ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 8 ଜଣ ଦଳ ସାମିଲ ହୋଇଥିଲେ। ମା ପାହାର ଭଣ୍ଡାର ନକ୍ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏହାକୁ ଅର୍ଗାନାଇଜ୍ କରିଥିଲା। ଏହି ଖେଳ ଫାଇନାଲ ଖେଳ ବିଶାଖାପାଟନା ଏବଂ ଦାମନଚୁଡ଼ି ମଧ୍ୟରେ ହୋଇଥିଲା। ଏହି ଖେଳ ଫାଇନାଲରେ ଅନେକ ରୋମାଞ୍ଚକର ଥିଲା। ଗୋଟିଏପଟେ ବିଶାଖାପାଟନା ସେପରେଟ୍ରେ ଥିଲାବେଳେ ଅନ୍ୟପଟେ ଦାମନଚୁଡ଼ି ରହିଥିଲେ। ଏହି ଖେଳ ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ନୂଆପଡ଼ା, କଳାହାଣ୍ଡି ଓ ଛତିଶଗଡ଼ରୁ ଫୁଟବଲ ପ୍ରେମୀମାନେ ଆସିଥିଲେ, ଯାହାଫଳରେ ପ୍ଲାଣ୍ଟିକ୍ର ମ୍ୟାଚ୍ ଶେଷ ହୋଇଥିଲା। ପ୍ଲାଣ୍ଟିକ୍ରେ ବିଶାଖାପାଟନା 4 ଗୋଲରେ ବିଜୟର ମୁହଁ ଦେଖାଇଥିଲା ଓ ଦାମନଚୁଡ଼ିକୁ ଫାଇନାଲର ମୁକୁଟ ମିଳିଥିଲା। ହଜାରରୁ ଉର୍ଦ୍ଧ ଲୋକ ଏ ଖେଳ ପ୍ରଦର୍ଶନ ଦେଖିବା ପାଇଁ ଉପଭୋଗ କରୁଛନ୍ତି ଏବଂ ଲୋକେ ବହୁତ ସୁନ୍ଦରୀ ହିସାବରେ ଅଛନ୍ତି। ଦୁଇ ଜଣ ଖେଳାଳି ମଧ୍ୟ ଭଲ ବରାବର ଖେଳୁଛନ୍ତି। ୱାଇଜାକ୍ ରେଲୱେ ଟିମ୍ ଗ୍ରାମଞ୍ଚଳିକ ରାଉଣ୍ଡ ବହୁତ ଏଗ୍ରେସିଭ୍ ଖେଳୁଛନ୍ତି ଏବଂ ଏ ଖେଳ ଦ୍ୱାରା ଆମର ସିନାପାଲି ବ୍ଲକର ହାତୀବନ୍ଧା ଏବଂ ଆଖପାଖର ଯେପରିକି ଗୋଲାମୁଣ୍ଡା ବ୍ଲକରୁ ଅଧିକାଂଶ ଲୋକ ଆସିଛନ୍ତି। ବହୁତ ଏଠାରେ ଅଲ୍ ଇଣ୍ଡିଆ ଫୁଟବଲ ଟୁର୍ଣ୍ଣାମେଣ୍ଟର ଯେଉଁ ଆୟୋଜନ ହୋଇଛି, ଆଜି ଉଦ୍ଯାପନୀ ଦିବସ, ବହୁତ ଜୋରଦାର ହିସାବରେ, ବହୁତ ଧୁମ୍ଧାମ୍ ହିସାବରେ ଆଜି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାହୋଇଛି। ଆଉ ଏତେ ଲୋକଙ୍କର ଯେଉଁ ଏଠି ଦର୍ଶକ, ଖାସ କରି ଦର୍ଶକ ଯଦି ନ ଆସିଲେ ଖେଳର କୌଣସି ମଜା ଦିଏନି, ଆଜି ପ୍ରମାଣ କରିଛନ୍ତି ଆମର ଅଞ୍ଚଳର ଦର୍ଶକମାନେ ଯେ ଖେଳ ପ୍ରତି କେତେ ଭଲ ପାଇବାର ଅଛି। ଯେଉଁ ହିସାବରେ ଯେଉଁ ସମାଗମ ଅଛେ ହାତୀବନ୍ଧାରେ, ଦୀର୍ଘ ଦିନରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛେ, 35-40 ବର୍ଷ ହୋଇଗଲା ଏଠାରେ, କିନ୍ତୁ ଆମେ ଗୋଟେ ପଡ଼ିଆର ଅଭାବ ମେନ୍ ଲକ୍ଷ୍ୟ ରହିଯାଇଛେ ଆଉ ଆମେ ପ୍ରାଇଭେଟ୍ ପଡ଼ିଆରେ ଖେଳିବାକୁ ବାଧ୍ୟ ହେଉଛୁ। ଆମକୁ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟରୁ କୌଣସି ମିନି ଷ୍ଟାଡିୟମ୍ ଲାଗି ବାରମ୍ବାର ଦାବି କରିବି, ଆମକୁ କିଛି ମିଳିବାର ନାହିଁ, ପ୍ରତିଶ୍ରୁତିରେ ରହିଯାଉଛେ। ନୂଆପଡ଼ା ଜିଲ୍ଲା ପୋତରାଜଙ୍କ ଜଳସେଚନ ପ୍ରକଳ୍ପରୁ ରବି ଫସଲ ପାଇଁ ତଳମୁଣ୍ଡର ଚାଷୀଙ୍କୁ ପାଣି ଛାଡ଼ିବା ଦାବିରେ ଆଜି ତଳମୁଣ୍ଡର ହଜାର ହଜାର ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଆଜି ପୋତରାଜଙ୍କ ପାଣି ପଞ୍ଚାୟତ ଶୀର୍ଷକ କମିଟିର ସଭାପତି ରାଜେଶ ନିଗମଙ୍କ ନେତୃତ୍ୱରେ ହଜାର ହଜାର ଚାଷୀ ନୂଆପଡ଼ା ଶିବମନ୍ଦିର ଛକଠାରେ ଏକତ୍ରିତ ହୋଇଥିବା ପରେ ସେଠାରେ ଚାଷୀମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ପାଣି ପଞ୍ଚାୟତର ଶୀର୍ଷକ କମିଟି ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଚଳିତ ବର୍ଷ ରବି ଫସଲ ପାଇଁ ତଳମୁଣ୍ଡର ଚାଷୀମାନଙ୍କ ଜମିକୁ ଗତ ଡିସେମ୍ବର 25 ତାରିଖରୁ ଡ୍ୟାମ୍ର ପାଣି ଛଡ଼ାଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଏହି ନିଷ୍ପତ୍ତିକୁ ଉପରମୁଣ୍ଡର ଚାଷୀମାନେ ତୀବ୍ର ବିରୋଧ କରି ଡ୍ୟାମ୍ ପାଣିକୁ ବନ୍ଦ କରିଦେଇଛନ୍ତି, ଯାହାକୁ ନେଇ ତଳମୁଣ୍ଡ ଓ ଉପରମୁଣ୍ଡର ଚାଷୀମାନଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ଏହି ପ୍ରତିବାଦରେ ଆଜି ତଳମୁଣ୍ଡର ହଜାର ହଜାର ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବା ସହ ତୁରନ୍ତ ପାଣି ଛାଡ଼ିବାକୁ ଚାଷୀମାନେ ଦାବି କରିଛନ୍ତି। ତେବେ ଖବର ପାଇ ଅତିରିକ୍ତ ଜିଲ୍ଲାପାଳ ସୀତାରାମ ପଟେଲ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ପରେ ତଳମୁଣ୍ଡର ଚାଷୀମାନଙ୍କୁ ଖୁବ୍ ଶୀଘ୍ର କେନାଲ ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ୧୯ ନମ୍ବର ଭିତରେ ପାଲି ଅନୁସାରେ ଧାନ ହେବା କଥା, କିନ୍ତୁ ବିଗତ 25 ତାରିଖରୁ ପାଣି ଅର୍ଡ଼ର ହୋଇଛି, ଆଜ୍ ତକ୍ ସେଟା ପ୍ରଶାସନ ଚୁପ୍ ରହିଛେ, ଯାହାଦ୍ୱାରା କି ଆସନ୍ତା ରବି ଫସଲ ପ୍ରଭାବିତ ହେବା। ପାଣି ଧୀରେ ଧୀରେ ସିଆଡ଼ୁ ବି ହେଉଛେ ଆଉ ଇଆଡ଼ୁ ବି ମାନେ ଲେଟ୍ ହେଉଛେ। ଆଜି ଯେନ୍ 6 ନମ୍ବର ଠୁ 16 ନମ୍ବର ପାଣି ପଞ୍ଚାୟତର ଚାଷୀମାନେ 10,000ରୁ ଉର୍ଦ୍ଧ ଚାଷୀ ଆଜି ରୋଡ଼ ରାସ୍ତାରେ ଓହ୍ଲାଇଛି। ତାର କାରଣ ହେଲା ବିଗତ 25 ତାରିଖ ପାଣି ପଞ୍ଚାୟତ ଏବେ ଚେୟାରମ୍ୟାନ୍ ହିସାବରେ ଦୁଇ ଥର ପାଣି ଗୋଟେ ଉପର ମୁଣ୍ଡକେ ଥରେ ତଲ ମୁଣ୍ଡକେ ଦିଆହେସି, ଗଲା ଥର ତାଙ୍କ ଟଙ୍କା ଥିଲା, ଏବେ କଲର୍ ପାଣିର
ଭଲ ଚାଷୀମାନଙ୍କର ଟେନିୟର ଅଛି। ତ 25 ତାରିଖ ପାଣି ଖୋଲିବାର କଥା, ଏଇ 25 ତାରିଖରେ ଯେଉଁ ପାଣି ଖୋଲିବାର କଥା ସେ ସମୟରେ ଉପର ମୁଣ୍ଡର କେତେଟା ମୁଷ୍ଟିମୟ ନେତା ଚାଷୀମାନଙ୍କୁ ଅତିକ୍ରମିତ କରିକରି ପାଣି ଅଟକେଇକରି ରଖିଛନ୍। ଆଉ ତାଙ୍କ ଡିମାଣ୍ଡ ହେଲା ସେ ଜିରୋ ହେଡ୍ର ପାଣି ଦରକାର। ନୂଆପଡ଼ା ଜିଲ୍ଲା ସିନାପାଳୀ ବ୍ଲକ ଭାରୁଆମୁଣ୍ଡା ପଞ୍ଚାୟତରେ ଆମ ଗାଁ ଆମ ବିକାଶ ନବୀନ ଓଡ଼ିଶା ନୂତନକରଣ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସୁନେତ୍ର କାଳିଆ ଯୋଜନା, ପ୍ରତ୍ୟେକ ଲୋକକୁ ଏଲିଡ଼ ବଲ୍, ଗୋଟିଏ ଗ୍ରୁପ ଗୋଟିଏ ମୋବାଇଲ ଓ 15,000 ଟଙ୍କା ମିଳିବ ବୋଲି କୁହାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ 14 ନମ୍ବର ଜିଲ୍ଲା ପରିଷଦର ପ୍ରିୟରଞ୍ଜନ ମେହେର, ସ୍ୱରାଜ ପ୍ରଧାନ, ସରପଞ୍ଚ କବିତା ତାଲି ପ୍ରମୁଖ ଯୋଗଦାନ ଦେଇଥିଲେ। ମେଘାଳୟ କୋଇଲା ଖଣିରୁ 34 ଦିନ ପୂର୍ବରୁ ମିଳିଛି ପ୍ରଥମ ଶ୍ରମିକଙ୍କ ଶବ। ମେଘାଳୟ କୋଇଲା ଖଣିର 200 ଫୁଟ ତଳେ ନୌସେନାର ରିମୋଟ୍ ଚାଳିତ ବୁଡ଼ାଯାନ ଗୋଟିଏ ଶବ ଠାବ କରିଛି। ଏବେ ମଧ୍ୟ ନିଖୋଜ ଥିବା ଅନ୍ୟ ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ନୌସେନା ପକ୍ଷରୁ ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ମାସେ ତଳେ ସେ ଖଣି ମଧ୍ୟକୁ ହଠାତ୍ ପାଣି ପଶିଯିବାରୁ 15 ଜଣ ଶ୍ରମିକ ସେଥିରେ ଅଟକି ଯାଇଥିଲେ। ତେବେ NDRF ଏବଂ ଭାରତୀୟ ନୌସେନା ରାଜ୍ୟ ବାହାରୁ ଉଡ଼ାଜାହାଜ ଯୋଗେ ମଗା ଯାଇଥିବା କେତେକ ଉପକରଣ ସହ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଚଳାଇ ଆସିଥିଲେ। ଗତ December 13 ଦିନ ମେଘାଳୟର ପୂର୍ବ ଜୟନ୍ତିଆ ପାହାଡ଼ ଜିଲ୍ଲା ଅନ୍ତର୍ଗତ କୁହୁଲ ରିଆଙ୍କାନ୍ଠାରେ ଏକ ବେଆଇନ ଖଣିରେ ହଠାତ୍ ପାଣି ପଶିଯିବାରୁ ଭିତରକୁ ଯାଇଥିବା ଶ୍ରମିକମାନେ ଆଉ ବାହାରି ଆସିପାରିନଥିଲେ। ଶ୍ରମିକମାନଙ୍କ ଉଦ୍ଧାର କାର୍ଯ୍ୟ ସନ୍ତୋଷଜନକ ନଥିବା ସୁପ୍ରିମକୋର୍ଟ ଗତ ସପ୍ତାହରେ ମେଘାଳୟ ସରକାରଙ୍କୁ କହିଥିଲେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅପରେସନ୍ ଆହୁରି ତ୍ୱରାନ୍ୱିତ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, କାରଣ ଏହା ଶ୍ରମିକମାନଙ୍କ ଜୀବନ ଓ ମରଣର ପ୍ରଶ୍ନ ହୋଇଥିବାରୁ ରେସ୍କ୍ୟୁ ଅପରେସନ୍କୁ ଜୋରଦାର କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। Update 3 News को ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.headlinechodisha.com ରେ ରହୁଛୁ। ନମସ୍କାର।